नमस्कार खबर को अपरात विजु जनतालय साङ्गठन सम्पादक प्रणव प्रकाश दासितिर मयूरभञ्ज र जेएमएम शताधिक नेतामी विजेडि सामल जे जेएमएम र पूर्वतन राज्य सभापति महेश हेम्रेम जेएमएम र पूर्वतन राज्य उपसभापति रामचंद्र रुर्मु जेएमएम मयूभञ्ज जिला साधारण संपादक कुसुमी ब्लक अध्यक्ष चन्द्रिक टुडु आदिवासी नेता এবং আজি যেভাবে ভাবে সেট্রাল প্রতি প্রতীতি নীতি সব মোদি সরকার গঠন করুচি আমার অন্য বিকল্প না সেইপ্রেয়ে আজ আমি মুখ্যমন্ত্রী নবীন পট্টনাক নীতি আদর্শ অনুপ্রাণিত হয়ে এবং আমি ভাই দৃঢ় নেতৃত্ব আজ মুহিত চেয়ারম্যান সরপঞ্চ এবং বরিষ্ঠ নেতা মানে আজ বিধিবদ্ধ ভাবে আমি এটি বিজু জনতা দলরে সামিল হলু আজিজুবাবুঙ্কর সুপুত্র নবীন নবু যেভাবে ভাবে কনজুকুটলি দীর্ঘ বর্ষ ধরে ওড়িশন করে আসি এবং এই শাসন কাল মধ্যে সবু বর্গর লোক আদিবাসী হো হরিজন হো এবং জেনে হো মহিলা হুঁতু কিংবা মাইনোরিটি হুম সমস্ত বর্গর লোক মানুষ যেভাবে ভাবে সে দেখি আসুক এবং ଆଗାମୀ ଦିନରେ ଯେଭଳି ଭାବରେ ସେ କାର୍ଯ୍ୟକ୍ରମ ନେଉଛନ୍ତି ଆମ ମୟୂରଭଞ୍ଜରେ ସାନ୍ତାଲ ସମ୍ପ୍ରଦାୟର ଆଦିବାସୀ ବନ୍ଧୁମାନଙ୍କର ସଂସ୍କୃତି ଏବଂ ତାଙ୍କର ପର୍ବ ପର୍ବପର୍ବାଣିକୁ ସୁରକ୍ଷା ରଖିବା ପାଇଁ ଯେଭଳି ଭାବେ ଯେଭଳି ଭାବରେ କାର୍ଯ୍ୟ ହାତକୁ କାର୍ଯ୍ୟ ନେଇଛନ୍ତି ସେଥିରେ ଅନୁପ୍ରାଣିତ ହୋଇ ନବୀନ ବାବୁଙ୍କ ପାର୍ଟିରେ ଆମେ ସାମିଲ ହୋଇଛୁ ରାୟଗଡ଼ା କଂଗ୍ରେସର ବହୁ ବରିଷ୍ଠ ନେତା ଓ କର୍ମୀ ବିଜେଡ଼ିରେ ଯୋଗ ଦେଇଛନ୍ତି ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ରାୟଗଡ଼ା ଜିଲ୍ଲା ବିଜେଡ଼ି ପର୍ଯ୍ୟବେକ୍ଷକ ଅତୁଲ ସେବ୍ୟସାଚୀ ରାଜ୍ୟସଭା ସଦସ୍ୟ ଏନ୍ ଭାସ୍କର ରାଓଙ୍କ ଉପସ୍ଥିତିରେ ଏହି ନେତାମାନେ ବିଜେଡ଼ିରେ ସାମିଲ ହୋଇଛନ୍ତି ରାୟଗଡ଼ାର ପୂର୍ବତନ କଂଗ୍ରେସ ନେତା ରାବାଳ ମାଝି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାମରେ ଉତ୍ସାହିତ ହୋଇ ବିଜେଡ଼ିରେ ଯୋଗ ଦେଇଥିବା କହିଛନ୍ତି କଳେବର ଏବଂ ଶକ୍ତି ରାୟଗଡ଼ା ଜିଲ୍ଲାରେ ବୃଦ୍ଧି ପାଇବାରେ ଲାଗିଛି ଏବଂ କଂଗ୍ରେସ ଦଳର ଅନେକ ଟାଣୁଆ ନେତା ଏବଂ ବିଶେଷ କରି ଏସ୍ ଟି ସେଲ୍ର ଜିଲ୍ଲା ସଭାପତି ଯିଏ ଥିଲେ ସେ ଆମ ସହିତ ଆଜି କଂଗ୍ରେସ ଦଳ ଛାଡ଼ିକିରି ଆମ ସହିତ ମିଶିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଗୁଣୁପୁର ନିର୍ବାଚନ ମଣ୍ଡଳୀର ଅନେକ ସରପଞ୍ଚ ସମିତି ସଭ୍ୟ କଂଗ୍ରେସ ଏବଂ ବିଜେପି ଛାଡ଼ିକିରି ଆଜି ବିଜୁ ଜନତା ଦଳରେ

ଲୋକଙ୍କର ଦୁଃଖ ସୁଖ ବୁଝିପାଇଁ କହୁଛନ୍ତି ଆମେ ବିଜେଡି ସରକାର ସବୁ ଲୋକଙ୍କର ସେବା ପାଇଁ ମୃତ ଜ୍ୟୋତିପ୍ରକାଶଙ୍କ ପରିବାରବର୍ଗଙ୍କୁ ରିଲିଫ୍ କୋଡ୍ ଅନୁସାରେ ଚାରିଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯିବ ବୋଲି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି ଉଣେଇଶ ଘଣ୍ଟାର ଖୋଜାଖୋଜି ପରେ ଆଜି ସକାଳେ ଭୁବନେଶ୍ୱର ପଞ୍ଚଶଖା ନଗର ମୁଖ୍ୟ ଡ୍ରେନ୍ ନିକଟ ବୁଦା ଭିତରୁ ନିଖୋଜ ଛାତ୍ର ଜ୍ୟୋତିପ୍ରକାଶଙ୍କ ମୃତଦେହ ଉଦ୍ଧାର ହୋଇଥିଲା ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଚରଣଜିତ୍ ସିଂ ଚନ୍ନିଙ୍କୁ ରାଜ୍ୟପାଳ ବନୱାରୀ ଲାଲ ପୁରୋହିତ ପଦ ଓ ଗୋପନୀୟତାର ସହ ଶପଥପାଠ କରାଇଛନ୍ତି ଚରଣଜିତଙ୍କ ସହ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିଛନ୍ତି ଆସନ୍ତା ନଭେମ୍ବର ପର୍ଯ୍ୟନ୍ତ ଆମକୁ ସଜାଗ ରହିବାକୁ ପଡ଼ିବ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସହିତ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ରାଜ୍ୟରେ କରୋନା ସଂକ୍ରମଣ କିଭଳି କମିବ ତାହା ଦେଖିବାକୁ ପଡ଼ିବ ଟିକାକରଣ ସହ ସର୍ଭିଲାନ୍ସ ଏବଂ ଶିଶୁଙ୍କ ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯିବ ଏଥିରେ ତିନୋଟି ଜିନିଷ ଭିତ୍ତିଭୂମି ଅମ୍ଳଜାନ ଏବଂ ତାଲିମ ଉପରେ ଗୁରୁତ୍ୱ ଦିଆଯାଉଛି ଯଦି କଟକଣା ନ ମାନିବା ତେବେ ସଂକ୍ରମଣ ବଢ଼ିବାର ସମ୍ଭାବନା ଅଧିକ ରହିଛି ଆବଶ୍ୟକ ହେଲେ ବାହାରକୁ ଯାଆନ୍ତୁ ଆବଶ୍ୟକତା ନଥିଲେ ଘରେ ରୁହନ୍ତୁ ବୋଲି ଶ୍ରୀ ମହାପାତ୍ର କହିଛନ୍ତି ଆଫଗାନିସ୍ତାନରେ ଆଇପିଏଲ୍ ଦୁଇହଜାର ଏକୋଇଶ ପ୍ରସାରଣକୁ ତାଲିବାନ ନିଷେଧ କଲା ପରେ ଆଇପିଏଲ୍ ପ୍ରେମୀମାନେ ଏଥର ଟି ଟ୍ୱେଣ୍ଟି ଲିଗ୍ ଦେଖିବାରୁ ବଞ୍ଚିତ ହେବେ ଇସଲାମ ବିରୋଧୀ ଅଧ ଥିବା ଆଶଙ୍କା କରି ଆଫଗାନିସ୍ତାନରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଦୁଇହଜାର ଏକୋଇଶ ଟେଲିକାଷ୍ଟ କରାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି ଯେଉଁ ମହିଳାମାନଙ୍କ କାମ ପୁରୁଷମାନେ କରିପାରୁଛନ୍ତି ସେହି ମହିଳାମାନେ ଘରେ ରୁହନ୍ତୁ ସେମାନଙ୍କୁ ବେତନ ପ୍ରଦାନ କରାଯିବ ବୋଲି ତାଲିବାନ ନିଯୁକ୍ତ କାବୁଲ ମେୟର ମୌଲବୀ ହମ୍ମଦୁଲ୍ଲା ନୋମାନୀ କହିଛନ୍ତି କାବୁଲ ପୌରପାଳିକାର ଯେଉଁ ମହିଳା କର୍ମଚାରୀମାନଙ୍କ କାର୍ଯ୍ୟ ପୁରୁଷମାନେ ତୁଲାଇ ପାରିବେ ନାହିଁ ସେମାନଙ୍କୁ ଚାକିରୀ କ୍ଷେତ୍ରକୁ ଆସିବାକୁ ଅନୁମତି ଦିଆଯାଇଥିବା ମେୟର କହିଛନ୍ତି